ସାଙ୍ଗମାନେ ଚାଲନ୍ତୁ ଯିବା ଆଜି ଖଲିକୋଟରେ ଥିବା ନିର୍ମଳ ଝର ଦେଖିବାକୁ। ଗଞ୍ଜାମ ଜିଲ୍ଲାରେ ନିର୍ମଳ ଝର ଦେଖି ଆସିବା। ନିର୍ମଳ ଝର ଏମିତି ଏକ ଜାଗା, ପାଣି କେଉଁଠୁ ଆସୁଛି ଆଜି ଯାଇ କେହି ବି ଜାଣିପାରିଲେ ନାହିଁ ଓ ପାଣି ଏ ଏରିଆରେ ସମସ୍ତେ ବ୍ୟବହାର କରୁଛନ୍ତି ପାଣିକୁ। ଆଉ ବହୁତ ଭଲ ପ୍ଲେସ୍ ହେଇଛି, ପିକନିକ୍ ସ୍ପଟ୍ ବି ହେଇଛି ବୁଲିବା ପାଇଁ। ଆପଣମାନଙ୍କୁ ନିର୍ମଳ ଝର କେମିତି ଲାଗିଲା ମୋତେ କମେଣ୍ଟ ଓ ଲାଇକ୍ ସବସ୍କ୍ରାଇବ୍ କରିନେବେ। ନିର୍ମଳ ଝର ପାଣି ଦେଖନ୍ତୁ କିଭଳିଆ ନିର୍ମଳ ଓ ସ୍ୱାଦିଷ୍ଟ। ଆପଣମାନେ ନିର୍ମଳ ଝରର ଫୁଲ୍ ଭିଡ଼ିଓ ଦେଖିବା ପାଇଁ ଯଦି ଚାହୁଁଛନ୍ତି କମେଣ୍ଟ କରିକି ଜରୁର ବତାଇବେ।